ଆଜି ଗାଡ଼ିର ବିଦାୟ ଆମ ଘରୁ ଆଉ ନାଇଁ ହଁ ଆମ ବିଲରୁ କିଏ ଜହ୍ନି ଚୋରି କରୁଛି ହଁ ବଢ଼ିଲା ହଁ ବେଶୀ ଝାଳ ନାଳ ହେଇଗଲଣ ଘରୁ ପଳେଇଆ ଆଳୁ 6 କିଲୋ ଆଣିଲ ସକାଳୁ ସକାଳୁ ଜଳଖିଆ ଏଇଟା କ'ଣ ଅନୁମାନ କରି କୁହନ୍ତୁ ଏଇଟା ହେଉଛି ଅଟା ଚକୁଳି ଅଟା ଚକୁଳି ସାଙ୍ଗମାନେ ଗଲା ତା ସହିତ ଟିକେ ଯିବ ରସଗୋଲା ଦୁଇଟା ରସଗୋଲା ସାଙ୍ଗରେ ରେଡ଼ି ସକାଳର ଖାଇବା ଅଟା ଚକୁଳିକୁ ରସଗୋଲା ଅଟା ଚକୁଳିଟା ସାଙ୍ଗରେ ମୋତେ ଟିକେ ଭଲ ଲାଗେ ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ହେଇଯାଏ ଓଃ ସେମାନେ ଫାଷ୍ଟ ବାଇଟ୍ଟା ପାଟିକୁ ନେବା ରସଗୋଲାକୁ ଅଟା ଚକୁଳି ଜୟ ଜଗନ୍ନାଥ ସାଙ୍ଗମାନେ ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ ସକାଳୁ ସକାଳୁ ଯେଉଁ ଉଠୁ ଉଠୁ ସୂର୍ଯ୍ୟ ପଳେଇ ଆସିଲୁଣି ମାନେ ଟାଇମ୍ ସାଙ୍ଗମାନେ 6:30 ଦେଖନ୍ତୁ କେଉଁଭଳିଆ ସୂର୍ଯ୍ୟ ଦେଖନ୍ତୁ ମାନେ ଏତିକି ବେଳା ଯେ ଏମିତି ହେଲାଣି ଖରା କେମିତି ସାଙ୍ଗମାନେ ହେବ ଆପଣମାନେ ଭାବୁଥିବେ ଆଉ ସାଙ୍ଗମାନେ ଆଜିର ବ୍ଲଗଟି ଷ୍ଟାର୍ଟ ହେଲା ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଦେଖିବା ଆଉ ଆମ ବିଲରୁ କିଏ ଜହ୍ନି ଚୋରି କରୁଛି ଆଁ ବେପାରୀ ନ ପଚାରି କ'ଣ କାଟି ସାରିଲଣ ବିଲ ସରିଗଲାଣି ମୁଁ ଜାଣିପାରୁନି କିଛି ଆମେ ଟିକେ ରାତିରେ ଶୋଇବୁନି ଶାନ୍ତିରେ ତମେ ଶୁଆଇ ଦେବନି ଏମିତି ଅବସ୍ଥା କରୁଛ ଦେଖନ୍ତୁ ଦେଶୀ ଜହ୍ନି ପୁରା ବିଲରୁ ତୋଳା ହେଇଛି ଫ୍ରେଶ୍ ଜହ୍ନି ଦେଖନ୍ତୁ କେମିତିଆ ଜହ୍ନି ହେଇଛି ଏ ସାଙ୍ଗମାନେ ଆମ ଗାଁ ଜହ୍ନି ଏଠିକି ଯେତେ ବର୍ଷା ଆଡ଼ିକି ହେବ ସେତେ ଜହ୍ନି ଆସ୍ତେ ଆସ୍ତେ ଫଳିବ ଆଉ ଏ ଜହ୍ନିଟା ସବୁ ରହିଯାଇଛି ଇଏ ବୁଢ଼ା ହେଇନି କିନ୍ତୁ ଟିକେ ବଡ଼ ବଡ଼ ହେଇଯାଇଛି ଆଉ ଖାଇବା ଟେଷ୍ଟ କିନ୍ତୁ ଅଲଗା ଏହାକୁ ନେଇ ରାଇ ଫ୍ରାଇ କରିବେ ମଜା ଲାଗିବ ଖାଇବା ପାଇଁ ଏଇଟା ହାଇବ୍ରିଡ଼ ଜହ୍ନି ଆଜି ଗାଡ଼ିର ବିଦାୟ ଆମ ଘରୁ ଆଉ ନାଇଁ ନା ସେ 3 ମାସ ଆଗକୁ ନେଇ ଯାଇଥିଲେ ଷ୍ଟାର୍ଟ ହେଇଯାଇଥାନ୍ତା ସାଙ୍ଗମାନେ ଆମ ପାୱାର ଟିଲର ବିକା ହେଇଯାଉଛି ମୋ ମନ ଭାରି ଦୁଃଖ ଆଉ ମୁଁ ହିଁ ପାୱାର ଟିଲରଟାକୁ ଚଲାଉଥିଲି ଆଉ ତ କେହି ଘରେ ଚଲାନ୍ତିନି ଆଉ ବର୍ତ୍ତମାନ ମନ ଭାରି ଦୁଃଖ ଆଉ କ'ଣ କରିବା ଯାହା ହେଲେ ବିକା ହେଇଯାଉଛି ଆଉ ଗଲା ଆଉ ଜିନିଷଟା ଆମର ଏତେ କଷ୍ଟରେ ହେଇଥିଲା ଜିନିଷଟା ଗଲା କ'ଣ ମାଛ ସୋରିଷ ଦେଇ ମାଛ ଖାଲି ମାଛ ରହି ନା ଆଉ କ'ଣ ଡାଲମା ବୋଉ ସାଙ୍ଗମାନେ ଦେଖନ୍ତୁ ରସୁଣ ଫସୁଣ ଛଡ଼ା ଛଡ଼ି କଲାଣି ଆଉ ସେ କାମରେ ମାଛି ଗରମରେ ରୋଷେଇ କରିବାକୁ ଇଚ୍ଛା ହେଉନି ନା କ'ଣ ଏ ଘରଟା କ'ଣ ପୁରା ଷ୍ଟୋର ରୁମ୍ ବନେଇ ସାରିଲଣି ଅବସ୍ଥା ଖରାପ ଘରର ସେଇଥିପାଇଁ ଷ୍ଟୋର ରୁମ୍ ନାହିଁ ନା ଷ୍ଟୋର ରୁମ୍ କେବେ କରିବ ପଇସା ହେଲେ ଆଉ ତମ ଦାନ୍ତ ଏତେ ସଫା କେମିତି ହେଲା ଡାବର ଦାନ୍ତ ପଛ ପାଚିଲା ପଣୁସ ଓ ବୋଉ କଣ ଲାଗୁଛି ବଢିଆ ପଣୁଛ ଟେଷ୍ଟ କର ବଢିଆ ଲାଗୁଛି ବେଶୀ ଖାଏ ନା ଖରା ହଉଛି ଦେହ ଖରାପ ହଉ ନା ବଢିଆ ଲାଗୁଛି ନା ସେମାନେ ଏଇ ଯୋଉ କୁଜା ପଣୁଛ ନାଇଁ କୁଜା ପଣୁଛ ଯୋଉ ଜାଗାରେ ଭଲ ଅଛି ସେ ଜାଗାରେ ଇଏ ନାଇଁ ଗୋଟେ ଗୋଟେ ତୁ ଖାଇଦେ ସବୁ ଚଲେଇଦେ ସେମାନେ ବୋଉ ପଣସ ଦାବି ସାରିଲେଣି ମୁଁ ଗୋଟେ ପୁଟ ଖାଇବି କେମିତି କ'ଣ ଲାଗୁଛି ଦେଖିବା ବୋଉ ମିଠା ସେମାନେ ଯୋଉ କତା ଟାଇପ୍ର ହେଇଛି ଆଉ ଖାଇବା କଥା ନୁହଁ ଖାଲି ପେଟ କମ ମଝି ଫୋପାଡ଼ି ଦେବି ନା ରଖିବି ବାଟ ଗଛ ପଣୁଛୁ ଟେଷ୍ଟ ଭଲ ଲାଗିବ କିନ୍ତୁ ପୁଟ ବାହାରିଲା 10 ଖଣ୍ଡେ
ସେମାନେ ଗାଧୁଆ ପାଦ ସରିଯାଇଛି, ଆଉ ବର୍ତ୍ତମାନ ଖାଇବା ପାଇଁ ବସିଯାଇଛି, ମୋ ପାଇଁ ଖାଇବା ଆସୁଛି, ଆଉ କ'ଣ ଖାଇବା ହେଇଛି ଦେଖିବା ଆଉ। ସେମାନେ ଆଜିର ବେଷ୍ଟ ଆଇଟମ୍ ହେଉଛି ଏ ଯେଉଁ ମାଛ ରାଇଟା ହେଇଛି, ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି ରାଇଟା। ଚୁନା ମାଛ ରାଇ ସାଙ୍ଗମାନେ ଅଲଗା କର, ଆପଣ ଖାଇଦେବୁ। କ'ଣ କହୁଥିଲ? ମିଛରେ ପ୍ଲାନିଂ କରି କୁହନ୍ତୁ ମତେ ଆଇଁଷ ଖାଇବା ଭଲ ଲାଗେନି, ମୁଁ ଜାଣିପାରିଲି ତତେ ତେଲ ଖାଇବାକୁ ତୁ ବସିଥିଲୁ, ମୁଁ ଜାଣିଦେ। ଯିବା ଆଟକୁ ଆଉ ଟିକେ ଗଲେ ସନ୍ଧ୍ୟା ବେଳକୁ ହେଲା। ସାଙ୍ଗମାନେ ବାପାଙ୍କର ମୋର ଟିକେ ଅଡ଼ସରୁ ହାଟକୁ ଚାଲିଲୁ, ପରିବା ପତ୍ର ଟିକେ ଆସିବ। ହଁ ଗରମ ପ୍ରବଳ ନା ସେମାନେ, ପ୍ରବଳ ଗରମ ହେଉଛି ମାନେ ଚିଚିଡ଼ା ଲାଗୁଛୁ। ଯିବା ତାହେଲେ ସେମାନେ ବାପାଙ୍କୁ ଛାଡ଼ିଦେଲି, ବାପା ହାଟ ଭିତରୁ ଗଲେ। ଗରମ ସେମାନେ ଏତେ ଜୋର ସେ ଲାଗୁଛି, ମୋର ଟୋଟାଲ ବି ଯିବାକୁ ଇଚ୍ଛା ନାହିଁ। ବାପାଙ୍କ ଅପେକ୍ଷା କରିଛି ଏଇଠୁ, ବାପା ଆସିଲେ ଏଇଠୁ ଯିବି ଘରକୁ ଡାଇରେକ୍ଟ, ଆଉ ହାଟ ଭିତରୁ ଯିବାକୁ ଟୋଟାଲ ଇଚ୍ଛା ନାହିଁ। ଚପଲଟା କ'ଣ ଏଇଟା ବଢ଼ିଆ ହାଲକା ଚପଲଟା ପରିବା ରେଟ୍ କ'ଣ ଅଛି? କୋଡ଼ିଏ ଟଙ୍କା। ହଁ ଅଣ୍ଡା 20 ଟଙ୍କା। ହୁଁ ଆଉ ସବୁ ଶସ୍ତା ଅଛି ନାଇଁ? ଭେଣ୍ଡି 20 ଟଙ୍କା। ସବୁ ଶସ୍ତା ଅଛି ନାଇଁ? ଝାଳ ନାଳ ହେଇଗଲଣ, ଘରୁ ପଳେଇଆ। ଚ ଆଳୁ ଆଣିଲି 6 କିଲୋ। ଆଳୁ 6 କିଲୋ ଆଣିଲ? ଆଳୁ କେତେ ନେଖା? 110 ଟଙ୍କା। ହଁ ଭଲ ଅଛି ତାହେଲେ। ଟଙ୍ଗା ହେଇଗଲା ବା ପଳେ, ଆଉ କିଛି କାମ ନାହିଁ ତ? ପାନ ଆଣିଛ? ପାନ ବୋତଲ ଗୋଟେ ଦେଲା। ଆଉ ଭାଙ୍ଗି ନବନି? ବହୁ ପଡ଼ିଆଟେ ଅଛି ବୋଧେ। ହେଇଟ ରଖିଦିଅ। ଭଣ୍ଡା ଆଣିଛ? ଭଣ୍ଡା କେତେ ଟଙ୍କା? 20 ଟଙ୍କା। ସବୁ 20 ହୋଲସେଲ୍? 20 ବଢ଼ିଆ ତାହେଲେ ଆଉ ନା, ସବୁ 20 ଆଉ।